ନମସ୍କାର, ଜେମ୍ସ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଶିଖିବା ଛୋଟ ମାଛ ବେସର ତରକାରୀ। ଛୋଟ ମାଛ ବେସର ତରକାରୀ ବନେଇବା ପାଇଁ କେଉଁ କେଉଁ ଆଇଟମ୍ ଦରକାର, ୟା ପର ପର୍ଯ୍ୟାୟରେ ଆମେ ଦେଖିବା। ଆଉ ଯଦି ଆପଣଙ୍କୁ ଏଇ ଆଇଟମ୍ଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଦେଖିବା ମସଲା। ଏହି ତରକାରୀଟି କରିବା ପାଇଁ 2ଟି ବଡ଼ ପିଆଜ, 2ଟି ବଡ଼ ବିଲାତି, 2 ଚାମଚ କଳା ସୋରିଷ, 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଦେଢ଼ ଚାମଚ ଜିରା, 4ଟି କଞ୍ଚା ଲଙ୍କା, ଗୋଟେ ବଡ଼ ରସୁଣ ଆଉ 150 ଏମ୍ ଏଲ୍ ସୋରିଷ ତେଲ। ବର୍ତ୍ତମାନ ଆମେ ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଦେଖେଇଲୁ, ତାକୁ ଆମେ ମସଲା ବନେଇବୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଛୋଟ ମାଛ ବେସର ତରକାରୀ କରିବା ପାଇଁ ଆମେ ନେଇଛୁ ଅଧ କେଜି ଛୋଟ ମାଛ। ସେଇଥିରେ ମୁଁ କିଛି ଲୁଣ ପକାଇଦେଲି ଆଉ ହଳଦୀ ଗୁଣ୍ଡ 2 ଚାମଚ ପକାଇ ତାକୁ ଭଲସେ ମ୍ୟାରିନେଟ୍ କରି ସାଇଡ଼୍ରେ ରଖିବା। ତାପରେ ଆମେ ମସଲା ବାଟିବା। ଏଇ ମସଲାରେ ଗୋଟେ ପିଆଜ, ବିଲାତି ଆଉ ଯେଉଁ ସାମଗ୍ରୀ ଗୁଡ଼ିକ ଦେଖା ହେଇଥିଲା, ସେଇଗୁଡ଼ିକ ଭଲ ଭାବରେ ବାଟିଦେବା। ମସଲା ଟିକେ ଚିକ୍କଣ ଭାବରେ ବାଟିବା, ଯଦି ମସଲାରେ କୌଣସି ଖୁର୍ଦୁରାପଣ ରହିବ ନାହିଁ। ମସଲା ଚିକ୍କଣ ଭାବରେ ବାଟି ସାରିଲେ, ଏଇ ଦେଖନ୍ତୁ, ମସଲା ବଟା ହେଇଗଲା। ବର୍ତ୍ତମାନ ମସଲାକୁ ଗୋଟେ ଛୋଟ ପ୍ଲେଟ୍ରେ କାଢ଼ିକି ରଖିଦେବା। ସମସ୍ତ ମସଲାକୁ କାଢ଼ିକି ରଖିଦେବା, ଗ୍ରାଇଣ୍ଡର ସାଇଡ଼ରେ ରଖିଦେବା। ମସଲା ବଟା ଆମର ସରିଗଲାଣି। ବର୍ତ୍ତମାନ ଆମେ ମାଛ ଭାଜିବା। ମାଛ ଭାଜିବା ପାଇଁ ଦେଖନ୍ତୁ, ପ୍ରଥମେ ଆମେ ମାଛ ଭାଜିବା ପାଇଁ ଗ୍ୟାସ୍ଟିକୁ ଅନ୍ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗୋଟେ ପେନ୍ କଢ଼େଇ ନିଆଗଲା। ସେଇଠି 150 ଏମ୍ ଏଲ୍ ସୋରିଷ ତେଲ ଢାଳି ପକାଇଲୁ। ସୋରିଷ ତେଲ ଗରମ ହେଲା ପରେ ମାଛଟି ପକାଇବା। ଆମ ପାଖରେ ଯେତେ ମାଛ ଅଛି, ସବୁକୁ ଫେଜ୍ ୱାଇଜ୍ ଆମେ ଭାଜିବା। ଏ ମାଛଟି ପକାଇ ସାରିଲା ପରେ ମାଛଟିକୁ ଦୁଇ ପଟ ଭଲ ଭାବରେ ଭାଜିବା, ଯେମିତି ମାଛର କୌଣସି ଅଂଶ କଞ୍ଚା ରହିବ ନାହିଁ। ମାଛଟିକୁ ଭାଜିଲା ବେଳେ ଦେଖିବା, ମାଛ ଯେତେବେଳେ ଟିକେ ଲାଲିଚିଆ କଲର୍ ଆସିଯିବ, ଆମେ ଜାଣିପାରିବୁ ମାଛ ଭଜାଟି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ଚାଲିଛି। ଆମେ ଏମିତି ଭାବରେ ମାଛ ଆପଣ କରଛୁଲ ଲଗେଇବେ କି ମାଛର କୌଣସି ଅଂଶ ଭାଙ୍ଗିବ ନାହିଁ। ଭାଙ୍ଗିଗଲେ ଫିର୍ ମାଛର ଟେଷ୍ଟ ହିଁ ଖରାପ ହେଇଯିବ। ବର୍ତ୍ତମାନ ମାଛ ଭଜା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛରେ କଲର୍ ଚେଞ୍ଜ ହେଇଗଲାଣି। ଏଇ ମାଛକୁ ଆମେ କ'ଣ କରିବା? ଗୋଟେ ଛୋଟ ପ୍ଲେଟ୍ରେ କାଢ଼ିକି ରଖିଦେବା। ଏଇଭଳି ସବୁତକ ମାଛ ଯେଉଁ ଆମ ପାଖରେ ଅଛି, ତାକୁ ଏମିତି ଭାବରେ ଭାବିଦେବା, ଏମିତି ଭାବରେ ଭାଜିଦେବା। ଦେଖନ୍ତୁ, ଆମର ମାଛ ଭଜା ସରିଗଲାଣି। ବର୍ତ୍ତମାନ ଭଜା ମାଛକୁ ଆମେ କ'ଣ କରିବା? ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଦେଖନ୍ତୁ, ପ୍ଲେଟ୍ରେ କାଢ଼ିକି ରଖାହେଉଛି। ତ ଏଇଭଳି ଭାବରେ ଅଧ କିଲୋ ମାଛ ଫେଜ୍ ୱାଇଜ୍ ଆପଣ ଭାଜିଦେବେ। ଭାଜିକି ପ୍ଲେଟ୍ରେ କାଢ଼ିକି ରଖାଯିବ। ବର୍ତ୍ତମାନ ମାଛ ଭଜା ଶେଷ ହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ତରକାରୀ ପାଇଁ ମସଲା ତିଆରି କରିବା। ଏଇ ଯେଉଁ ତେଲ ଅଛି, ଗରମ ମାଛ ଭଜା ତେଲରେ ଆଉ ଅଳ୍ପ ପରିମାଣର 50 ଏମ୍ ଏଲ୍ ତେଲ ମିଶାଇବା। ମିଶାଇ ବର୍ତ୍ତମାନ କ'ଣ କରିବା? ଗୋଟେ ପିଆଜ, ଯେଉଁ ଆମେ ଗୋଟେ ପିଆଜ ତ ମସଲାରେ ଦେଇଛୁ, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟି ଚପ୍ଡ ପିଆଜକୁ ରଖିଛେ। ବର୍ତ୍ତମାନ କ'ଣ କରିବା? ସେ ଗରମ ତେଲରେ, ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଗରମ ତେଲରେ ପାଞ୍ଚ ଫୁଟଣ ପ୍ରଥମେ ପକାଇବା। ପାଞ୍ଚ ଫୁଟଣ ପକାଇଲେ, ତାପରେ କ'ଣ କରିବୁ? ଯେଉଁ ଗୋଟେ ପିଆଜ ରଖା ହେଇଛି, ଯେଉଁ କଟା ହେଇକି ପିଆଜ, ସେ ପିଆଜଟି ପକାଇବା। ବର୍ତ୍ତମାନ ପିଆଜଟିକୁ ଭଲ ଭାବରେ ଭାଜିବା। ଯେତେବେଳେ ପିଆଜର କଲର୍ ଟିକେ ରେଡ଼ିସ୍ ଟାଇପ୍ର ଆସିଯିବ, ସେଥିରେ 2 ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଭଲସେ ତାପରେ ଯେଉଁ ମସଲାଟି ଆମେ ବାଟିକି ରଖିଛୁ, ସବୁତକ ମସଲା ଏଇଥିରେ ପକାଇଦେବା। ଆଉ 4ଟି କଞ୍ଚା ଲଙ୍କା ମଧ୍ୟ ଏଇଥିରେ ପକାଇଦେବା। ଦେଖନ୍ତୁ, ମସଲାଟାକୁ ସବୁ ପକାଇ ଦିଆଗଲା। ବର୍ତ୍ତମାନ ମସଲାଟିକୁ ଭଲ ଭାବରେ ଭାଜିବା। ଭାଜିବା, ମସଲା ଭଲ ଭାବରେ ଭଜା ହେଇଗଲା ଆପଣ ଜାଣିବେ କେମିତି? ଯେ ମସଲାରୁ ତେଲ ଛାଡ଼ିବାକୁ ଆରମ୍ଭ କରିବ। ମସଲାରୁ ଯେତେବେଳେ ତେଲ ଛାଡ଼ିବାକୁ ଆରମ୍ଭ କରିବ, ଆପଣ ଜାଣିପାରିବେ ଯେ ମସଲାଟି ରେଡ଼ି ହେଇସାରିଲାଣି। ବର୍ତ୍ତମାନ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଆଉ ମସଲା ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ମସଲା ପ୍ରାୟ ତେଲ ଛାଡ଼ିବା ଉପରେ ହେଇ ସାରିଲାଣି। ମସଲାଟି ଜାଣିପାରିଲେ ମସଲାଟି ହେଇଗଲା। ମସଲା ଯେତେବେଳେ ଭାଜି ହେଇଯିବ, ତା'ର ମସଲାର ସ୍ମେଲ୍ ହିଁ ଆସିବ। ବର୍ତ୍ତମାନ କ'ଣ କରିବା? ମସଲା ଭଜା ହେଇଗଲା। ଏଥିରେ କ'ଣ କରିବା ଆମେ, 1.5 ଗ୍ଲାସ୍ ପାଣି, 1.5 ଗ୍ଲାସ୍ ପାଣି। ମସଲା ଭାଜି ହେଇଗଲା, ଏଥିରେ 1.5 ଗ୍ଲାସ୍ ପାଣି ମିଶାଇଦେବା ଆମେ। ମସଲାଟାକୁ ଯେତେବେଳେ ଆପଣ ପ୍ରସ୍ତୁତ କରିବେ ନା, ସେତେବେଳେ ସ୍ଲୋ ଆଞ୍ଚରେ ପ୍ରସ୍ତୁତ କରିବେ। ଫ୍ଲେମ୍ ସ୍ଲୋ ରହିବା ଦରକାର, ନହେଲେ ମସଲାଟି ପୋଡ଼ିଯିବ। ମସଲା ତିଆରି ହେଇଗଲା। ବର୍ତ୍ତମାନ ଆମେ 1.5 ଗ୍ଲାସ୍ ପାଣି ପକାଇବା। 1.5 ଗ୍ଲାସ୍ ପାଣି ପକାଇକି ମସଲାଟାକୁ ଭଲ ଭାବରେ ମିଶାଇଦେବା। ତାହେଲେ ମସଲାର ଗୋଟେ ପେଷ୍ଟ ବନିଯିବ। ଯେଉଁ ଫ୍ଲେଭର ମସଲାର ଅଛି, ସେ ପାଣିକୁ ବି ଚାଲି ଆସିବ। ବର୍ତ୍ତମାନ ଦେଖନ୍ତୁ, ମସଲାକୁ ଭଲ ଭାବରେ ପାଣିରେ ମିଶାଇ ଦେଲେ ମସଲାର ଗୋଟେ ଥିକ୍ ପେଷ୍ଟ ଟାଇପ୍ର ବନିଯିବ। ବର୍ତ୍ତମାନ ମସଲା ଦେଖନ୍ତୁ, ଇଏ ପାଣି ଫୁଟିବାକୁ ଲାଗିଲାଣି। ଯେତେବେଳେ ଟିକେ ଫୁଟ ଆସିଯିବ, ଆପଣ ଯେଉଁ ମାଛ ଭଜା ସବୁତକ ଏଇ ମସଲାରେ ପକାଇଦେବା ଆମେ। ମସଲା ବି ମାଛ ଭଜାର ମାଛ ଭଜା ଭିତରକୁ ମସଲା ପଶିଯିବ ଭଲ ଭାବରେ। ଦେଖନ୍ତୁ, ମାଛ ମାଛ ପକାଇ ଦିଆଗଲା। ବର୍ତ୍ତମାନ ଦେଖନ୍ତୁ, ମାଛ ତ ପେଷ୍ଟ ବି ଠିକ୍ ହେଇ ଆସିଲାଣି, ଝୋଳ ବି ଠିକ୍ ହେଇଗଲାଣି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଆଯିବ। ବର୍ତ୍ତମାନ ଆମର ରେଡ଼ି। ବର୍ତ୍ତମାନ ତାକୁ ଗୋଟେ ଡିସ୍ରେ ବାହାର କରି ରଖିବା। ସେଠୁ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ଗାର୍ନିସିଂ କରିପାରିବା। ଇଏ ହେଇଗଲା ଆମର ଛୋଟ ମାଛ ବେସର ତରକାରୀ। ବର୍ତ୍ତମାନ ଆକୁ ଗରମ ଗରମ ପରସିବେ ଆଉ ସ୍ୱାଦ କହିବେ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।